ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିନରେ ଆମେ ଟିକେ ଭିନ୍ନ ଧରଣର କାହାଣୀ ଶୁଣିବା। ଆଜିର କାହାଣୀଟି ଆମ ଚ୍ୟାନେଲର ଅନ୍ୟ କାହାଣୀଠୁ ପୁରାପୁରି ଭିନ୍ନ। କାହାଣୀରେ ଜବରଦସ୍ତ ଶିକ୍ଷା ସହିତ ସସ୍ପେନ୍ସ ବି ଭରି ରହିଛି। ଆଉ ସବୁଠୁ ବଡ଼ କଥା ହେଲା ମାତ୍ର 5-6 ମିନିଟର ଷ୍ଟୋରି। ତେଣୁ ଆଶା କରୁଛି ଆଉ ବାରମ୍ବାର ଅନୁରୋଧ ବି କରୁଛି କି କାହାଣୀଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡ। 3 ବର୍ଷ ତଳେ ଜଣେ ବ୍ୟବସାୟୀ ରାଜୀବ ବାବୁ କୋଲକାତାରୁ ଫେରିଥିବା ଏକ ବସ୍ରୁ ଓହ୍ଲେଇଲେ। ତାଙ୍କ ପାଖରେ ବହୁତ ସାରା ଜିନିଷ ଥିଲା। ତେଣୁ ସେ ଏପଟ ସେପଟ ଅନେଇଲେ, ଜଣେ କୁଲିକୁ ଖୋଜୁଥିଲେ। କାରଣ ଏତେ ସବୁ ଜିନିଷ ଏକୁଟିଆ ବୋହି ନେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଚାରିଆଡ଼କୁ ଅନଉ ଅନଉ ଜଣେ କୁଲି ନଜର ଆସିଲେ। ରାଜୀବ ବାବୁ ସେ କୁଲିକୁ ଡାକ ପକେଇ ପଚାରିଲେ କି କଲୋନୀ ଯାଇ ଏତିକି ଜିନିଷ ନେବାକୁ କେତେ ଟଙ୍କା ନେବ? କୁଲି ଜଣକ ଟିକେ ଜିନିଷ ଆଡ଼କୁ ନଜର ପକେଇ କହିଲେ କି ଆପଣ ମତେ ଯାହା ଦେବେ ଚଳିବ, ହେଲେ ମୋର ଗୋଟିଏ ସର୍ତ୍ତ ଅଛି। ଯେତେବେଳେ ମୁଁ ଆପଣଙ୍କ ଜିନିଷ ନେଇକି ଯାଉଥିବି ରାସ୍ତାରେ ଆପଣ ମୋ କଥା ଶୁଣିବେ, ନହେଲେ ମୁଁ ଆପଣଙ୍କ କଥା ଶୁଣିବି। କଥା ଶୁଣିବା ପରେ ପାଗଳ ଭାବିକି ରାଜୀବ ବାବୁ ସେ କୁଲିକୁ ସେଠାରୁ ଭଗେଇ ଦେଲେ। ପୁଣି ଅନ୍ୟ କୁଲି ଅପେକ୍ଷାରେ ରହିଲେ। କିନ୍ତୁ ଦୀର୍ଘ ସମୟ ଯାଏ ଅପେକ୍ଷା କରିବା ପରେ ଆଉ କେହି କୁଲି ଦେଖାଗଲେନି। ଶେଷରେ ବାଧ୍ୟ ହୋଇ ରାଜୀବ ବାବୁ ସେ କୁଲିକୁ ଡକେଇଲେ। ଆଉ ସେ ଦୌଡ଼ିକି ଆସି ରାଜୀବ ବାବୁଙ୍କ ପାଖରେ ପହଞ୍ଚିଗଲେ। ଆଉ କହିଲେ, ସାର୍, ମୋ ସର୍ତ୍ତ ଆପଣଙ୍କୁ ମଞ୍ଜୁର ତ? ରାଜୀବ ବାବୁ ବାଧ୍ୟ ହୋଇ ହଁ କରିଦେଲେ। ଭାବିଲେ ଘର ତ ମାତ୍ର 500 ମିଟରର କଥା, ତେଣୁ ସେ ଯାହା କହିଲେ ଶୁଣିନେବି। ସେଠୁ ଜିନିଷ ମୁଣ୍ଡେଇ କୁଲି ଜଣକ କହିଲେ କି ଆପଣ ଶୁଣେଇବେ କି ମୁଁ? ରାଜୀବ ବାବୁ କହିଲେ କି ନାଇଁ, ତମେ ଶୁଣାଅ। କୁଲି ଜଣକ ଖୁସି ହୋଇ କହିଲେ କି ଯାହା ମୁଁ କହିବି ପୁରା ଧ୍ୟାନ ଦେଇ ଶୁଣିବେ। ଆଉ କୁଲି ଜଣକ ପୁରା ରାସ୍ତା ଶୁଣେଇ ଶୁଣେଇ ଗଲେ। 20 ମିନିଟ ପରେ ସେ ରାଜୀବ ବାବୁଙ୍କ ଘରେ ପହଞ୍ଚିଗଲେ। ବାରଣ୍ଡାରେ ଜିନିଷ ରଖିବା ପରେ ରାଜୀବ ବାବୁ କୁଲିକୁ ଯାହା ବି ଟଙ୍କା ଦେଲେ ସେ ରଖିଦେଲେ। ଆଉ ସେ ରାଜୀବ ବାବୁଙ୍କୁ କହିଲେ କି ସାର୍, ବାଟ ସାରା ମୁଁ ଯାହା କହିଲି ଆପଣ ଠିକରେ ଶୁଣିଛନ୍ତି ତ? ସେଠୁ ରାଜୀବ ବାବୁ କହିଲେ କି ମୁଁ ତମ କଥା ଜମା ଶୁଣିନି। ମତେ ତ ଯେମିତି ହେଲେ ମୋ ଘରେ ପହଞ୍ଚିବାର ଥିଲା, ତେଣୁ ତମ କଥା ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନଥିଲା। ସେଠୁ କୁଲି ଜଣକ କହିଲେ କି ସାର୍, ଆପଣ ମୋ କଥା ନ ଶୁଣି ନିଜ ଜୀବନର ସବୁଠୁ ବଡ଼ ଭୁଲ କରିଦେଲେ। କାଲି 7ଟା 3 ମିନିଟ ସମୟରେ ଆପଣଙ୍କର ମୃତ୍ୟୁ ହୋଇଯିବ। ଏତେ ବଡ଼ କଥା ଶୁଣି ରାଜୀବ ବାବୁ ରାଗିଗଲେ। ଆଉ କହିଲେ କି ବହୁତ ହୋଇଗଲା, ତମ କଥା ମୁଁ ବହୁତ ଶୁଣିଲି। ଏଠୁ ତୁରନ୍ତ ଯିବ ନା ମାଡ଼ ଖାଇକି ଯିବ? ସେଠୁ କୁଲି ଜଣକ କହିଲେ କି ମାଡ଼ ମାରନ୍ତୁ କି ସେମିତି ଛାଡ଼ି ଦିଅନ୍ତୁ, କାଲି ସନ୍ଧ୍ୟା 7ଟା 3 ମିନିଟ ସମୟରେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏବେ ବି ସମୟ ଅଛି, ମୋ କଥା ଧ୍ୟାନ ଦେଇ ଶୁଣି ନିଅନ୍ତୁ। ଏହାପରେ ରାଜୀବ ବାବୁ ଟିକେ ଗମ୍ଭୀର ହୋଇଗଲେ। ଆଉ କହିଲେ କି ସମସ୍ତେ ତ ମରିବେ, ଯଦି କାଲି ମୋର ମୃତ୍ୟୁ ଲେଖା ଅଛି ତାହେଲେ ମୁଁ ଆଉ କଣ କରିପାରିବି? ସେଠୁ କୁଲି ଜଣକ କହିଲେ କି ସେଇଥିପାଇଁ ତ ମୁଁ କହୁଛି କି ମୋ କଥା ଧ୍ୟାନ ଦେଇ ଗୁରୁତର ସହିତ ଶୁଣି ନିଅନ୍ତୁ। ସେଠୁ ରାଜୀବ ବାବୁ କହିଲେ କି ଠିକ ଅଛି, କୁହ। ପୁଣି କୁଲି ଜଣକ କହିଲେ କି ଠିକ ଅଛି। ପୁଣି କୁଲି ଜଣକ କହିଲେ କି ଠିକ ଅଛି ସାର୍, ପୁରା ଧ୍ୟାନ ଦେଇ ଶୁଣନ୍ତୁ। ମରିବା ପରେ ଆପଣ ଉପରକୁ ଯିବେ। ଆଉ ଶାସ୍ତ୍ର ଅନୁସାରେ ସେଠାରେ ଆପଣଙ୍କୁ ପଚରାଯିବ କି ହେ ମଣିଷ, ପ୍ରଥମେ ପାପର ଫଳ ଭୋଗିବ ନା ପୁଣ୍ୟର ଫଳ? ଯେହେତୁ ମଣିଷ ତା ଜୀବନରେ ପାପ ଓ ପୁଣ୍ୟ ଦୁଇଟି ଯାକ କରିଥାଏ, ତେଣୁ ଆପଣଙ୍କୁ ସେହି କଥା ପଚରାଯିବ। ଆଉ ସେତେବେଳେ ଆପଣ କହିଦେବେ କି ପାପର ଫଳ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ପୁଣ୍ୟର ଫଳ ଆଖିରେ ଦେଖିବାକୁ ଚାହୁଁଛି। ଏତିକି କହି ସେ କୁଲି ଜଣକ କୁଆଡ଼େ ପଳେଇଲେ। ଆଉ ଟିକେ ଖାମଖିଆଲି ମନ ନେଇ ରାଜୀବ ବାବୁ ଘର ଭିତରକୁ ପଳେଇ ଆସିଲେ। ରାତି ପାହି ସକାଳ ହେଲା। ଆଉ ରାଜୀବ ବାବୁ ବି ଭୁଲି ଯାଇଥିଲେ କୁଲିର କଥା। ତେଣୁ ସେ ନିଜ କାମରେ ଲାଗିଗଲେ। ଏମିତି ଏମିତି ସନ୍ଧ୍ୟା 7ଟା ହୋଇଗଲା। ତାଙ୍କ ପାଖରେ କାମ କରୁଥିବା ପିଲା ସେଦିନ ଆଗୁଆ ପଳେଇଥିଲା। କାମ ସାରି ରାଜୀବ ବାବୁ ନିଜ ଗୋଦାମ ବନ୍ଦ କରିବା ପାଇଁ ତାଲା ଦେଉଥିଲେ, ହେଲେ ଲୁହା କବାଟରେ ବିଦ୍ୟୁତ ତାର ଲାଗିଥିବା ଜାଣିପାରି ନଥିଲେ। ଆଉ ଯେମିତି କବାଟକୁ ଛୁଇଁଛନ୍ତି
ଶକ୍ତ ବିଦ୍ୟୁତାଘାତରେ ତଳେ ପଡ଼ିଗଲେ। ଆଉ ପାଖରେ କେହି ନଥିବାରୁ ଚାହୁଁ ଚାହୁଁ ଠିକ 7:03 ସମୟରେ ତାଙ୍କର ମୃତ୍ୟୁ ବି ହୋଇଗଲା। ମୃତ୍ୟୁ ପରେ ତାଙ୍କ ଆତ୍ମା ଉପରକୁ ଚାଲିଲା। ସେଠୁ ଯମରାଜ ସମାନ କଥା ରାଜୀବ ବାବୁଙ୍କୁ ପଚାରିଲେ କି ପ୍ରଥମେ ପାପର ଫଳ ଭୋଗିବା ପାଇଁ ଚାହୁଁଛ ନା ପୁଣ୍ୟର ଫଳ? ସେଠୁ ରାଜୀବ ବାବୁଙ୍କର ସେ କୁଲିର କଥା ପୁରା ମନେ ପଡ଼ିଗଲା। ଆଉ ସେ କହିଲେ କି ପାପର ଫଳ ତ ଭୋଗିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ମୁଁ ମୋ ଜୀବନରେ ଯାହା ବି ପୁଣ୍ୟ କରିଛି ତାରି ଫଳ ମୁଁ ଆଖିରେ ଦେଖିବା ପାଇଁ ଚାହୁଁଛି। ଯମରାଜ କହିଲେ କି ଆମର ଏଠି ସେମିତି କିଛି ବ୍ୟବସ୍ଥା ନାହିଁ, ଏଠାରେ ତ କେବଳ 2ଟି କଥାର ଫଳ ଭୋଗିବାକୁ ପଡେ। ସେଠୁ ରାଜୀବ ବାବୁ ନମ୍ରତାର ସହିତ କହିଲେ କି ଯଦି ମତେ ପୁଣ୍ୟ ଫଳ ଦେଖିବାକୁ ଦିଆ ନଯିବ ତାହେଲେ ସେ କଥା ମତେ କାହିଁକି ପଚାରୁଥିଲେ? ଯଦି ପଚାରିଲେ ତାହେଲେ ଆପଣଙ୍କ କଥା ରଖନ୍ତୁ। ଧରା ପୃଷ୍ଠରେ ତ ଅନ୍ୟାୟ ନିଜ ଆଖିରେ ଦେଖିକି ଆସିଲି, ଆଉ ଏଠାରେ ବି ସେମିତି ଅନ୍ୟାୟ କରୁଛନ୍ତି। ଯମରାଜ ଭାବିଲେ କି ରାଜୀବ ତ ଠିକ କଥା କହୁଛନ୍ତି। ତାଙ୍କୁ ଏକଥା ପଚାରିକି ନିଜେ ଫସିଗଲି। ମୋ ପାଖରେ ତ ଏମିତି କିଛି ବି ଶକ୍ତି ନାହିଁ ଯେ ୟାଙ୍କ ଇଚ୍ଛା ପୂରଣ କରିପାରିବି। ସେଠୁ ସେ ଅସହାୟ ହୋଇ ଯମରାଜ ରାଜୀବ ବାବୁଙ୍କୁ ନେଇ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ ସବୁ କଥା କହିଲେ। ବ୍ରହ୍ମା ବି ନିଜ ପୋଥି ଖୋଲି ସବୁ ପୃଷ୍ଠା ଓଲଟାଇଲେ, କିନ୍ତୁ ସେଥିରେ ବି ସେମିତି କିଛି ନଥିଲା ଯାହାଦ୍ୱାରା ରାଜୀବଙ୍କର ଇଚ୍ଛା ପୂରଣ କରାଯାଇପାରିବ। ସେଠୁ ବ୍ରହ୍ମା ବି ଅସହାୟ ହୋଇ ଯମରାଜ ଓ ରାଜୀବଙ୍କୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ ଆଉ ସବୁ କଥା କହିଲେ। ସବୁ ଶୁଣିବା ପରେ ଭଗବାନ ବିଷ୍ଣୁ ଟିକେ ହସିଲେ ଆଉ ବ୍ରହ୍ମା ଓ ଯମରାଜଙ୍କୁ କହିଲେ ଆପଣ ଯାଆନ୍ତୁ, ନିଜ କାମ ଦେଖନ୍ତୁ। ସେଠୁ ଦୁହେଁ ଚାଲିଗଲେ। ସେଠୁ ଭଗବାନ ବିଷ୍ଣୁ ରାଜୀବ ବାବୁଙ୍କୁ ଅନେଇଲେ ଆଉ କହିଲେ ଏବେ କୁହ ତମେ କଣ କହିବାକୁ ଚାହୁଁଛ? ରାଜୀବ କହିଲେ କି ହେ ଭଗବାନ, ମୁଁ ପ୍ରଥମରୁ କହି ଆସୁଛି କି ପାପର ଫଳ ତ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି, ହେଲେ ପୁଣ୍ୟର ଫଳ ଆଖିରେ ଦେଖିବା ପାଇଁ ଚାହୁଁଛି। ଭଗବାନ ବିଷ୍ଣୁ ପୁଣି ଥରେ ମୁରୁକି ହସିଦେଲେ ଆଉ କହିଲେ କି ଧନ୍ୟ ସେହି ଗୁରୁ ରୂପୀ କୁଲି ଯିଏ ତମ ଶେଷ ସମୟରେ ବି କଲ୍ୟାଣ କରିଗଲେ। ଆରେ ମୂର୍ଖ, ସେ କହିଥିବା ଉପାୟ କାରଣରୁ ତମେ ମୋ ସାମ୍ନାରେ ଛିଡା ହୋଇଛ, ଆଉ ତାଙ୍କ ଉପାୟ ପାଇଁ ସ୍ୱଚକ୍ଷୁରେ ତମେ ମୋ ଦର୍ଶନ କରିପାରିଲ। ମୋ ଦର୍ଶନ କାରଣରୁ ତମର ସବୁ ପାପ ନଷ୍ଟ ହୋଇଗଲା। ଏହାଠାରୁ ଆଉ କି ବଡ ପୁଣ୍ୟ ଫଳ ଦେଖିବାକୁ ଚାହୁଁଛ? ସେଠୁ ରାଜୀବ ଭଗବାନ ବିଷ୍ଣୁଙ୍କର ପଦପୟରରେ ସାଷ୍ଟାଙ୍ଗ ପଡିଗଲେ ଆଉ ନିଜ ଭୁଲ ସ୍ୱୀକାର କଲେ। ତ ଏହା ଯଦିଓ କାହାଣୀ ଥିଲା, ଏହାର ସାର କଥା ହେଉଛି ଯେ କେହି ଯଦି ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି ଆମେ ଟିକେ ଶୁଣିଦେବା ଉଚିତ। କେଜାଣି କାହାର କେଉଁ କଥା ଆମ ଜୀବନରେ କେତେବେଳେ ବି କାମରେ ଆସିଯିବ। କାହାଣୀ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଅନ୍ କରିଦେଇ ଆମ ଫେସବୁକ୍ ପେଜକୁ ଫଲୋ କରିଦେବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ଧନ୍ୟବାଦ।